ମହାରାଜ ସଢି ଗଲେଣି। ମାରିବେ ଦେବକୀ ଆଉ ଯଶୋଦା କୁଆଡେ ଗଲେ କାହିଁ ଦେଖା ନାହାନ୍ତି। ଦେବକୀ ଯାଇ ବସୁଦେବଙ୍କ ପାଖରେ ଯଶୋଦା ଘର ଘର ବୁଲିକିରି ମୋର ଦିଟା ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି ବୋଲି ଡେଙ୍ଗୁରା ବଜାଉଛନ୍ତି। ଆଉ ତମ ପୁଅ ଯିଏ ଗୌର ଦହି ଖାଇ ଦେଇଛି। ଦହି ଖାଇନେ କଣ ବେଶୀ ସାରୁ ମୁଁ ତାଙ୍କୁ ଏଇନା ନେଇକିରି ଆଇଛି ଏଇନେ କଣ ଦହି ଖାଇବେ ତ। ମହାରାଜ ଆପଣ କେତେ ପ୍ରକାର ହସ ଜାଣିଛନ୍ତି ଟିକେ ହସନ୍ତୁ। ଦାନ୍ତ ବଢିଗଲାଣି ଜାଣିଲ ଚାରି କୋടി ପାଖାପାଖି ହେଲାଣି ଦାନ୍ତ ବଢିଗଲାଣି କହିଲେ ଦି ଚାରି ପ୍ରକାର ହସେ ଗୋଟା ଦେଖୁନା ଏ ଟ୍ରେନରେ ବିନା ଟିକେଟରେ ଗଲାବେଳେ ଟିକେଟ ଧରିବ ଟିକେଟ ଚାଲେ ଇଏ ଗୋଟିଏ ଗଲା। ଆଉ ଗୋଟା ଦିନ ଶୀତ ଦିନିଆ ହସ ଆଉ ଗୋଟେ ରାଜା ହସ ମହାରାଜ ଆପଣ ଗୋପପୁର ଗୀତ ଗାଇବାକୁ ଗୋଟେ ପଡିବ। ଝାଳ ବାହାରି ପଇଲାଣି ପିଲାଙ୍କ ସାଥିରେ ନାଚି ନାଚି ନା ମୁଁ ଗୀତ ବୋଲିବି। ଆଉ ତମ ଦିଟା ପୁଅ ଜନ୍ମ ହେଲେ ଗୀତ ଗାଇବନି। ଖୁସିରେ ତ ଏଇ ଖୁସି ବଳଉଛି ଆଉ ଗୀତ ବୋଲିଲେ ଆଉ କଣ ବୋଲିବ କହିବ ନାଚିଦେବି। ଆଉ ଆପଣ ନାଚନ୍ତୁ ଟିକେ। ହଁ ଆଉ କଣ ତମେ ଏଇ କଥାଟାକୁ 5 ଥର ପଚାରିଲାଣି କଣ ଅଭାବ କହିଲ ଗୁଆ ଘିଅ ଗାଈ ଘିଅ ଛେଳି ଘିଅ ମଇଁଷି ଘିଅ ଆଉ କଣ କରିବି କହିଲ ମେଣ୍ଢା ଘିଅ ତାପରେ ମାଣ୍ଡିଆ ଚାଉଳ ଆସିବ କାଳେ ଉତ୍କାର ହବ ତ ତାପରେ ମାଣ୍ଡିଆ ଯାଉ ତା ଟିକେ ଲୁଣ ଟିକେ ତମେ ତ ଗଣା ପଇଲ ଦୋଷଟା କେମିତି ଗଣା ପଡିଲେ ଯଶୋଦା ଗଣା ପଡିଲେ। ଆରେ ଭାଇ ତାକୁ କଣ ମୁଁ ଜନ୍ମ କରିଥିଲି ତା ବୋପା ମା ଜନ୍ମ କରିଥିଲେ ସେ ଏବେ ତମ ପିଲାଙ୍କୁ ଧରିକି ଘୋଡ଼ା ଗାଡିରେ ପଳେଇ ଯାଅ ବୃନ୍ଦାବନ। ନାଇଁ ଘୋଡ଼ା ରେଟ୍ ବହୁତ ହେଇଯାଇଛି ଜାଣିଲ ତାକୁ ଦାନା ଦେଇ ପାରୁନାହାନ୍ତି ଘୋଡ଼ା ଗାଡି ନାହିଁ ଇଏ ପିଲା ମୋର ଆଣ୍ଟ ହେଇଗଲେଣି। ଆଉ କଣ ବଳଦ ଗାଡିରେ ଯିବେ? ଚାଲି ଚାଲି ପଳେଇବୁ ଗୋପପୁର ସେଠି ସମସ୍ତେ ଆମକୁ ଅପେକ୍ଷା କରିଦେବେ। କାଲି ଜନ୍ମ ମୁଁ ଆଜି କେମିତି ଆଣ୍ଟ ହେଇଗଲ? ତାଙ୍କ ମା ଯଶୋଦା ତାଙ୍କୁ ଯୋଉ ପ୍ରକାର ସେକିଛି କଚିଲା କାଠ ପକେଇକିରି ସେ ଗୋଟେ ରାତିରେ ପୁରା ଡେଙ୍ଗ ଆରେ ତମ ଗାଡି ବହୁତ ପରିଶ୍ରମ କରିଛ। ତମ ଦାଣ୍ଡ ଠିକ ନାହିଁ ନାଚିବା ପାଇଁ। କଣ କହିଲେ ଆମର ଗୋଟେ ଦାଣ୍ଡ ଦାଣ୍ଡ ଗୋରୁ ଚପଲ ଦେଇକିରି ତାକୁ ଖାବଣା ଢାବଣା କରିଦେଇଛନ୍ତି। ଆପଣଙ୍କର ସବୁ ଆମ ବାଇରେ ଖରାରେ ନାଲ ବସେଇ ଦେଇକି ଯୁଆଡେ ବୁଲିବେ ସିଆଡେ ଆପଣ ଟିକେ
ମନ ବଳ ମନ ନାଚୁ ଦେଖିଲେ मारे दे